ରାଜା ଝିଅ ମାଳି ପୁଅକୁ ଏତେ ଭଲ ପାଏ ଯେ ରାଜା ଝିଅ ରାଜନହର ଛାଡ଼ି ମାଳି ବଗିଚାକୁ ଚାଲି ଆସେ। ଦିନେ ରାଜା ଝିଅ ମାଳି ବଗିଚାରେ ବୁଲୁ ବୁଲୁ ହଠାତ୍ ପାଦରେ କଣ୍ଟା ଫୁଟିଗଲା। କଥାଟା ରାଜାଙ୍କ କାନକୁ ଗଲା। ରାଜା ରାଗରେ ମାଳି ବଗିଚାରେ ନିଆଁ ଲଗେଇ ଦେଲେ। ଭାଇ ମୋର ଭୁଲ ହେଇଯାଇଛି। ଆଉ ସେଇଦିନଠୁ ରାଜା ଝିଅର ବଗିଚା ଆସିବା ବନ୍ଦ ହେଇଗଲା। ହେଲେ ସେଦିନ ରାଜା ଝିଅ ପାଇଁ ମାଳି ପୁଅଟା ଯେତିକି କାନ୍ଦି ନଥିଲା ତାଠାରୁ ବେଶୀ କାନ୍ଦିଥିଲା ମାଳି। କାହିଁକି ନା ମାଳିର ବେଉସା ବୁଡ଼ିଗଲା। ବୁଡ଼ିଗଲା ମାଳିର ବେଉସା।